ଉପର ମୁଣ୍ଡରେ ବର୍ଷା ନଥିବାରୁ ହୀରାକୁଦ ଜଳଭଣ୍ଡାରରେ କ୍ରମଶଃ ଜଳସ୍ତର କମିବାରେ ଲାଗିଛି। ଫଳରେ ଗୁରୁବାର ରାତି 9ଟା ସୁଦ୍ଧା ପର୍ଯ୍ୟାୟକ୍ରମେ 12ଟି ଗେଟ୍ ବନ୍ଦ କରାଯାଇଥିବା ବେଳେ ବର୍ତ୍ତମାନ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦରେ ବର୍ତ୍ତମାନ ଜଳସ୍ତର 622.93 ଫୁଟ ରହିଥିବା ବେଳେ ଡ୍ୟାମ୍କୁ ସେକେଣ୍ଡରେ 390,189 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ପ୍ରତି ସେକେଣ୍ଡରେ 4,77,026 ଘନଫୁଟ ଜଳ ନିଷ୍କାସିତ ହେଉଥିବା ସୂଚନା ଦିଆଯାଇଛି। अधिक सूचना पाई सहित रिपोर्टर मलय भई चुढ़ी रही। मलय, वर्तमान हीराकुद्रे जलस्तर केमती देखुं? ଦେଖନ୍ତୁ ମାଧୁରୀ, ଯେ ଦେଖିବା ଗତକାଲିଠୁ ହୀରାକୁଦ ଡ୍ୟାମ୍ରୁ ଆସୁଥିବାର ଖବର ଆସୁଛି। ଗୋଟିଏ ପଟେ ଉପର ମୁଣ୍ଡର ଜଳ ପ୍ରବେଶ କମିଛି, ଅନ୍ୟପଟେ ଡ୍ୟାମ୍ର ଜଳସ୍ତର ମଧ୍ୟ ପର୍ଯ୍ୟାୟକ୍ରମେ ହ୍ରାସ ପାଉଛି। ଯେତେବେଳେ 40ଟି ଗେଟ୍ରୁ 2 ଦିନ ଧରିକି ଜଳ ନିଷ୍କାସନ ହେବା ପରେ ଗତକାଲି ମଧ୍ୟାହ୍ନଠୁ ପର୍ଯ୍ୟାୟକ୍ରମେ 12ଟି ଗେଟ୍ ବନ୍ଦ କରାଯାଇଛି। ଏବେ 28ଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି, ଯାହା ଆଜି ସକାଳ 6ଟା ସୁଦ୍ଧା ଅପଡେଟ୍ ରହିଛି। 622.93 ଘନଫୁଟ ଜଳସ୍ତର ରହିଛି। ତେବେ ସେକେଣ୍ଡ ପ୍ରତି 3,33,419 ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଛି। ତେବେ ଯାହା ଦର୍ଶାଉଛି 28ଟି ଗେଟ୍ରେ 4,77,026 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍ରୁ ପ୍ରବାହିତ ହେଉଛି। କାହିଁକିନା ଉପର ମୁଣ୍ଡ ଯେତେବେଳେ ବର୍ଷା ପରିମାଣ କମିଛି, ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଇଏ କୋଣାର୍କରୁ ବନ୍ଦ ହୋଇଛି, ତାକୁ ନେଇକି ଉପର ମୁଣ୍ଡରେ ମଧ୍ୟ ଜଳ ପ୍ରବେଶ ହ୍ରାସ ପାଇଛି। ଦେଖନ୍ତୁ ଅନ୍ୟପଟେ ଦେଖିବା, ଆଜି ଯେତେବେଳେ ଲଘୁଚାପ ରହିଛି, ଲଗାଣ ବର୍ଷା ଗହଳିକୁ ଆସି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ୟାକୁ ଦୃଷ୍ଟିରେ ରଖି ଇଏ ବର୍ଷାର ପରିମାଣ କିଭଳି ରହିବ, ଇଏ ବି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଯେ ଆଜି ଯେତେବେଳେ କେବଳ ଓଡ଼ିଶାରେ ବର୍ଷା ହେଲେ ତ ପ୍ରଭାବ ବହୁତ କମ୍ ମାତ୍ରାରେ ପଡ଼ିବ, ଉପର ମୁଣ୍ଡ ଛତିଶଗଡ଼ରେ ଯଦି ବର୍ଷା ହୁଏ ତ କେଉଁଠି ନା କେଉଁଠି ଆହୁରି ଜଳସ୍ତର ହୀରାକୁଦକୁ ପ୍ରବେଶ କରିବ, ଜଳସ୍ତର ବୃଦ୍ଧି ପାଇବ। ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି, କାହିଁକିନା ଏଥିରେ ଉପର ମୁଣ୍ଡରୁ ଜଳ ପ୍ରବେଶ କମିଥିଲା। ଆପଣ ଜାଣିଥିବେ ଅଗଷ୍ଟ 15 ସବୁଠୁ ଚଳିତ ବର୍ଷ ସର୍ବାଧିକ 9,91,000 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରିଥିଲା, କିନ୍ତୁ ଦେଖିବା ଇଏ ଧୀରେ ଧୀରେ ଜଳ ପ୍ରବେଶ କମିବାରେ ଲାଗିଛି। ଆଉ ଯାହାକି ଡ୍ୟାମ୍ କର୍ତ୍ତୃପକ୍ଷ ଗତକାଲି 12ଟି ଗେଟ୍ ବନ୍ଦ କରିଛନ୍ତି, ଏବେ 28ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ତ ସବୁଠୁ ବଡ଼ କଥା ହେଉଛି ଯେ ଆଜିର ଯେଉଁ ଲଘୁଚାପ, ଆଜିର ଯେଉଁ କାଲି ରହିଛି ଲଘୁଚାପ, ଏ ଲଘୁଚାପର ପରିମାଣ କିଭଳି ରହିବ, ଏହା ଉପରେ ସମସ୍ତଙ୍କ ନଜର ଯଦି ଛତିଶଗଡ଼ରେ ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ପାଇଁ। ବହୁତ ଧନ୍ୟବାଦ।